ଆଡ଼ିଓ ସ୍ୱାଗତ। ତ ଆଜି ହେଉଛି ଆପଣଙ୍କ ପାଇଁ ଓଟେଟ୍ ନ୍ୟୁଜ୍। ଓଟେଟ୍ ରିଗାର୍ଡିଂ ବହୁତ ସାରା ଆପଣଙ୍କ ପାଇଁ ଇନଫର୍ମେସନ୍ ଆପଣ ଖୋଜୁଛନ୍ତି, ଯେ ସାର୍ଟିଫିକେଟ୍ କେବେ ଆସିଛି, ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ଯେଉଁମାନେ ପାସ୍ ଆଉଟ୍ ହେଇନାହାନ୍ତି, ଯାହାର କ୍ୱାଲିଫାଇ ହେଇନି ସେମାନେ ଭାବୁଛନ୍ତି ଆପଣଙ୍କର ଯେଉଁ ରିଚେକିଂ ପାଇଁ ଆମେ ଦେଇଛୁ ଆମର ରିଚେକିଂ ହେବ ନା ନାହିଁ, ଏବଂ ଆଉ କିଛି ରିଚେକିଂ ପାଇଁ ଦେଇନାହାନ୍ତି ସେମାନେ ଭାବୁଛନ୍ତି ଗ୍ରେସ୍ ମିଳିବ କି ନାହିଁ, ସବୁ ବିଷୟରେ ଆମେ ଆଲୋଚନା କରିବା। ସାର୍ଟିଫିକେଟ୍ କେବେ ଆସିବ ଏବଂ ରିଚେକିଂ କେବେ ହେବ ଏବଂ ଆପଣଙ୍କର କ'ଣ ରହିଛି ପରବର୍ତ୍ତୀ କାର୍ଯ୍ୟପନ୍ଥା, ସେ ବିଷୟରେ ଆଲୋଚନା କରିବା। ବୋର୍ଡ଼ର ବର୍ତ୍ତମାନ ସ୍ଥିତି କ'ଣ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣ କହିବେ କି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଲାଇନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଫାର୍ଷ୍ଟ ଆପଣ ଗୋଟେ ଜିନିଷ କହିବାକୁ ଚାହିଁବି, ଯେହେତୁ ବହୁତ ପିଲା ପାସ୍ ଆଉଟ୍ କରିଛନ୍ତି, ଷ୍ଟିଲ୍ ଆଜିର ଡେଟ୍ କଥା ମୁଁ କହୁଛି, ଓଟିଇଟି ଆଜି ତ ଛୁଟି ଅଛି ବୋର୍ଡ଼ ଅଫିସ୍, ଆପଣଙ୍କର ଯେଉଁ ଦିନ ଲାଷ୍ଟ ୱାର୍କିଂ ଡେ ଥିଲା, ପହର ଦିନ ଥିଲା, ସେଦିନ ପ୍ରିଣ୍ଟିଂ ଚାଲୁଥିଲା, ଓକେ, ପ୍ରିଣ୍ଟିଂ ଚାଲୁ ରହିଥିଲା ଆପଣଙ୍କର, ମାନେ ଯାହାର ସାର୍ଟିଫିକେଟ୍ ପ୍ରିଣ୍ଟିଂ ଚାଲୁ ରହିଥିଲା, ସାର୍ଟିଫିକେଟ୍ ପ୍ରିଣ୍ଟିଂ ସରିଲେ ହିଁ ଆପଣଙ୍କର ଡେସ୍ପ୍ଲାଚ୍ ଆରମ୍ଭ ହେବ ଏବଂ ସେଇଟା ଡିସିଟ୍ ୱାଇଜ୍ ଆପଣ ଡେସ୍ପ୍ଲାଚ୍ ସେମାନେ କରିବେ, ଓକେ। ତେଣୁ ଆପଣ ସେଇଟା ୱେଟ୍ କରନ୍ତୁ, ଟିକେ ପେଣ୍ଡିଂ କାମ ସରିଲେ ସାର୍ଟିଫିକେଟ୍ ପହଞ୍ଚିବ, ତେଣୁ ଆପଣଙ୍କୁ ଓରି ହେବାର କିଛି ଆବଶ୍ୟକତା ନାହିଁ। ଏବଂ ଯେଉଁମାନଙ୍କର ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ସେମାନେ ପାସ୍ ହେଇନାହାନ୍ତି, କ୍ୱାଲିଫାଏ ହେଇନାହାନ୍ତି, ସେମାନେ ନିଜର ସବମିଟ୍ କରିଛନ୍ତି ଯାହାକି ଆପ୍ଲିକେସନ୍ ଫର୍ମ, ଏବଂ ନିହାତି ଭାବରେ ଆମେ କହିବା ବୋର୍ଡ଼ ପ୍ରେସର୍ରେ ଅଛି, ଓକେ, ମିନିଷ୍ଟ୍ରଙ୍କ ପ୍ରେସର୍ରେ ଅଛି, କାହିଁକିନା ବୋର୍ଡ଼ ଗୋଟେ ସ୍ୱୟଂଚାଳିତ ସଂସ୍ଥା, ଆପଣ ଜାଣିଲେ ଜାଣିନାହାନ୍ତି, ଯଦି ଜାଣିନାହାନ୍ତି ମୁଁ କହି ରଖୁଛି ଆପଣଙ୍କୁ, ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହେଁ, ଗୋଟେ ସ୍ୱୟଂଚାଳିତ ସଂସ୍ଥା, ତ ବୋର୍ଡ଼ ତରଫରୁ ଯେଉଁ କାମ ତାକୁ ଏନଗେଜ୍ କରାଯାଏ, ଯେଉଁ କାମ ପାଇଁ ଯେତେ ଟଙ୍କା ଦିଆଯାଏ, ସେଇ ଟଙ୍କାରେ ତା'ର ଏମ୍ପ୍ଲୟମାନେ ଟଙ୍କା ନିଅନ୍ତି ଏବଂ ଚଳନ୍ତି, ତ ସେଥିପାଇଁ ଗୋଟେ ବୋର୍ଡ଼ ବର୍ତ୍ତମାନ ବହୁତ ପ୍ରେସର୍ରେ ଅଛି। ଆଣ୍ଡ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଟିଇଟିର ଯେଉଁ ବିଭ୍ରାଟ ହେଲା, ଯେଉଁ ଅସୁବିଧାଟି ହେଲା, ସେଥିପାଇଁ ସେମାନେ ଓଏସ୍ଏସ୍ଟା ଅନଲାଇନ୍ରୁ ଅଫ୍ଲାଇନ୍ ହେବାକୁ ଡିସାଇଡ଼୍ କଲେ, କାହିଁକିନା ବଦ୍ରି ସାର୍ ଯେତେବେଳେ ଥିଲେ, ବଦ୍ରି ପାତ୍ର ଥିଲେ ଯେତେବେଳେ ମିନିଷ୍ଟର ଥିଲେ, ଆଣ୍ଡ ସେହି ସମୟରେ ପ୍ରଦୀପ ମହାପାତ୍ର ଥିଲେ ଆପଣଙ୍କର ମାନେ ଶିକ୍ଷା ସଚିବ ଥିଲେ, ଆଣ୍ଡ କୋଶ୍ଚିନ୍ ଯାହା ଲିକ୍ ହେଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା, ମାନେ ସେମାନେ ସେତେବେଳେ ନିଷ୍ପତ୍ତି ହେଇଥିଲା ଅନଲାଇନ୍ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମୀର ସାର୍ ଆସିଲେ, ସମୀର ଦାସ ଆସିଲେ, ଏଜୁକେସନ୍ ମିନିଷ୍ଟର ବି ପ୍ରଦୀପ ମହାପାତ୍ର ବି ଥିଲେ ସେ ସମୟରେ ଶିକ୍ଷା ସଚିବ ଥିଲେ, ଆଣ୍ଡ ସେଠି ଡିସାଇଡ଼୍ କରାଗଲା ଅନଲାଇନ୍ କରାଯିବ, ଟେଣ୍ଡର ଦିଆଗଲା ଏବଂ ଅନଲାଇନ୍ ଟେଣ୍ଡର ପାଇଁ ଆପ୍ଲାଏ କରାଗଲା, ଟେଣ୍ଡର ଜଣେ ସଂସ୍ଥା ନେଲା ଏବଂ ଏକ୍ଜାମ୍ କରେଇଲା। କିନ୍ତୁ ଦେଖାଗଲା ଯେ ଏଇଟା ଟେମ୍ପରେରୀ ଟେଣ୍ଡର ଥିଲା, ଗୋଟେ ପର୍ଟିକୁଲାର ଏକ୍ଜାମ୍ ବି ଟେଣ୍ଡର, କିନ୍ତୁ ଆପଣ ଜାଣିନ ଯେତେ ଓଇଭିଏସ୍ ହେଉଛି, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟର କୌଣସି ଜିନିଷ ହେଉଛି, ତେଣୁ ମୁଁ ଆପଣଙ୍କୁ କହିଥିଲି ଗୋଟେ ପର୍ମାନେଣ୍ଟ ଟେଣ୍ଡର ଥାଏ, ଯେ ଆମର ଯାହା ବି ଏକ୍ଜାମ୍ ହେବ ତୁ ହିଁ କାଉଣ୍ଟ କରେଇବୁ। ତ ସେଇଭଳି ଢଙ୍ଗରେ ଓଇଭିଏସ୍ର ଗୋଟେ ସଂସ୍ଥା କରାଉଛି, ଯାହାକି ଦିଲ୍ଲୀର ସଂସ୍ଥା ରହିଛି କରାଉଛି, ଏବଂ ସେ ଆପଣଙ୍କର ଯାହା ବି ଆପଣଙ୍କର ରହୁଛି ରିକ୍ରୁଟମେଣ୍ଟ, ଓଇଭିଏସ୍ ରିକ୍ରୁଟମେଣ୍ଟ କରିବା ସେଇଟା କରାଉଛି। ତ ଡିଏଲ୍ଏଡ଼୍ର ଗୋଟେ ରହିଛି ଆପଣଙ୍କର ଡିଏଲ୍ଏଡ଼୍ ବିଏଡ଼୍ ଯାହା ହେଉଛି, ସେ ବି ଗୋଟେ ସଂସ୍ଥା ପର୍ଟିକୁଲାର ତାଙ୍କୁ ଦିଆହେଇ ସେ ଜିନିଷ କରାଉଛି। କିନ୍ତୁ ଟେମ୍ପରାରୀ ଯେଉଁ ଟେଣ୍ଡର ଦିଆଗଲା, ସେ ମନମାନି ହେଲା, କୋଶ୍ଚିନ୍ ଠିକ୍ ରହିଲା ନାହିଁ, ଭୁଲ ହେଲା, ତ୍ରୁଟି ହେଲା, ଏବଂ ଆପଣମାନେ ଷ୍ଟ୍ରାଇକ୍ ଗଲେ ଯାହା ବି ହେଲା, ଆଣ୍ଡ ବର୍ତ୍ତମାନ ସୁଦ୍ଧା ଗ୍ରେସ୍ ମିଳିନାହିଁ କି ମାର୍କ ଆସିବା ସମୟରେ। ମୁଁ ଦେଖିଥିଲି କେତେଟା ଚ୍ୟାନେଲରେ ଆସୁଥିଲା ଯେ 21 ତାରିଖ ଦିନ ଆସିବ ମାର୍କ ଅପଡେଟ୍ ହେଇକି ଆସିବ, ନୂଆ ଆସିବ, ରିଲିଜ୍ ହେବ, କିନ୍ତୁ ଆସିଲା କି ଆସିଲା ନାହିଁ। 21 ତାରିଖ ଗଡ଼ି ଯାଇକି ଆଜି ହେଲାଣି, ଆସିକି ଆପଣଙ୍କର 26-27 ହେଲାଣି ତାରିଖ, କିନ୍ତୁ ତାପରେ ମଧ୍ୟ ଆପଣଙ୍କର ଯେଉଁ ଆନ୍ସର୍ ଅଲରେଡ଼ି ଆସିଲା ନାହିଁ, କାହିଁକିନା ମୁଁ ସେ ଇନଫର୍ମେସନ୍ କୌଣସି ମାନେ ରିଲାଏବଲ୍ ସୋର୍ସରୁ ପାଇନଥିଲି, ସେଥିପାଇଁ ଆପଣମାନେ ଦେଇନଥିଲି ଯେ ପୁଣି ମାର୍କ ଅପଡେଟ୍ ଆସିବ, କି ଏପର୍ଯ୍ୟନ୍ତ ବି ସେମିତି କିଛି ଇନଫର୍ମେସନ୍ ନାହିଁ ଯେ ମାର୍କ ଅପଡେଟ୍ ଆସିବ। ତେଣୁ ଆପଣମାନଙ୍କୁ କ'ଣ କରିବାର ଅଛି, ଆପଣମାନେ ଚାହୁଁଥିଲେ ଆମେ ଷ୍ଟ୍ରାଇକ୍ କରିବୁ, ପୁଣି ଆଉଥରେ ଯିବୁ, କିନ୍ତୁ ଆପଣମାନେ ପୁଣି ଆଉଥରେ ଷ୍ଟ୍ରାଇକ୍ କଲେ ଷ୍ଟ୍ରାଇକ୍ର ଫଳ କିଛି ହେଉନି, ଏବଂ ଆପଣ ଷ୍ଟ୍ରାଇକ୍କୁ ଗୋଟେ ଲଜିକାଲ ଏଣ୍ଡ ଜାଗା ନେଇଯାଇପାରୁନାହାନ୍ତି, ଯାହାଫଳରେ ଆପଣଙ୍କୁ ଧମକା ଯାଉଛି, ଆପଣଙ୍କ କ୍ୟାରିୟର୍ ଅଛି, ଏବଂ ଜିନିଷଟି ବିରୋଧ ବି କରୁଛନ୍ତି ପିଲାମାନେ, ଯେଉଁମାନେ ପାସ୍ ହେଇଛନ୍ତି ତାଙ୍କର କମ୍ପିଟିସନ୍ ବଢ଼ିଯିବ, ତାଙ୍କର ପିଲା ଅଧିକ ବିରୋଧ କରୁଛନ୍ତି, ହଁ ଏଇଟା ବି ଆମେ ମାନିନେବା। ଏକ୍ଜାମ୍ ଏଇଟା ଲିଗାଲ୍ ଏକ୍ଜାମ୍ ନୁହେଁ, ଯଦି ମାର୍କ ବଢ଼ିଯାଉଛି ତାହେଲେ ମାନେ ଜିନିଷ ଜଷ୍ଟିସ୍ ମିଳିବ, ନିଶ୍ଚିତ ଜଷ୍ଟିସ୍, ଏଇଟା ଜଷ୍ଟିସ୍ ଆପଣମାନଙ୍କ ପାଇଁ, କିନ୍ତୁ ଆପଣ ଚିନ୍ତା କରନ୍ତୁ ଏଇଟା ଲିଗାଲ୍ ନୁହେଁ, ଯାହା ବି ହେଉ, କିନ୍ତୁ କାହା ପ୍ରତି ଇନଜଷ୍ଟିସ୍ ହେବାଟା କେହି ବି ସହିବେନି। ତ ସେଥିପାଇଁ ଆପଣଙ୍କର ମାନେ ଯେଉଁ ଏକ୍ଜାମ୍ ହେଇଛି, ଏକ୍ଜାମ୍ରେ ଗୋଟେ କ୍ଲାରିଟି ଗୋଟେ ତାଙ୍କର ରହିବା ଦରକାର, ଟ୍ରାନ୍ସପରେନ୍ସ ରହିବା ଦରକାର, ଏବଂ ସେଥିପାଇଁ ଯଦି ଡିମାଣ୍ଡ ହେଉଛି ଯେ ସମସ୍ତଙ୍କୁ ପାସ୍ କରାଇ ଦିଆଯାଉ, ତାହେଲେ ତ ମୁଁ ବି ଏକମତ ନୁହେଁ, ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ଗଣଶିକ୍ଷକ ଯେଉଁ ଶିକ୍ଷା ଏବେ ଏସ୍କାଡ଼ର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଦାବି ରହିଛି ସମସ୍ତଙ୍କୁ ପାସ୍ କରାଇ ଦିଆଯାଉ, ଏଇଟା କେବେ ବି ସମ୍ଭବ ନୁହେଁ, ଏଇଟା କେବେ ମୁଁ ଫରେ ଯିବିନି। ଯାହାର ଯେତିକି ମାର୍କ ପାଇବାର ଆବଶ୍ୟକତା ଅଛି, ଯାହାର ଯେତିକି ଭୁଲ ଅଛି, ତାକୁ ତା'ର ପରସେଣ୍ଟେଜ୍ ୱାଇଜ୍ ଗ୍ରେସ୍ ଦିଆଯାଉ। ସପୋଜ୍ ମୁଁ କହୁଛି ଆପଣଙ୍କୁ, ଆପଣଙ୍କର କୋଶ୍ଚିନ୍ ଠିକ୍ ଅଛି, 100ଟି କୋଶ୍ଚିନ୍ ଠିକ୍ ଅଛି, ତା ସେଥିରୁ ଆପଣ 50 ନମ୍ବର ରଖିଛନ୍ତି, ତ ବାକି ଯେଉଁ 50ଟା କୋଶ୍ଚିନ୍ ଭୁଲ ଅଛି, ଆପଣ ତ 50 ନମ୍ବର ଦେବା ଠିକ୍ ହେବନି, କାହିଁକିନା ଆପଣ ଯଦି 100 କୋଶ୍ଚିନ୍ରୁ 50 ଠିକ୍ କରିଛନ୍ତି, ତାହେଲେ 50 କୋଶ୍ଚିନ୍ ଆପଣ ତ 50 ପୁରା ଠିକ୍ କରିପାରିନଥାନ୍ତେ, ଆପଣ 50% ଠିକ୍, ଆପଣ 50% ଆପଣଙ୍କର ଆକୁରେସି ରହିଛି, ତେଣୁ ଆକୁରେସି ଅନୁସାରେ ଆପଣଙ୍କୁ 25 ମାର୍କ ଦିଆଯାଉ, ତ 25, 50, 75 ଆପଣ କ୍ୱାଲିଫାଇ ହେଉଛନ୍ତି, ଯିଏ ନ ହେଉଛି ନାହିଁ, ତ ଏଇଭଳି ଭାବରେ
ମାନେ କୌଣସି ଗୋଟେ ମାନେ ଇନଜଷ୍ଟିସ୍ ହେବନି କି ଗୋଟେ ଟ୍ରାନ୍ସପରେନ୍ସି ବି ରହିବ, ସେ ଜିନିଷଟି ଯଦି ଆଡ଼ପ୍ଟ କରାନ୍ତା ଭଲ ହୁଅନ୍ତା। ଆଣ୍ଡ ସେଇ ଜିନିଷକୁ ନେଇକି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ଗଣଶିକ୍ଷକ ଏସ୍କେଡ଼ର ଭାଇ ଭଉଣୀ ମାନେ, ଏବଂ ଆପଣମାନେ ତାଙ୍କ ସହ ଯୋଗ ଦେବେ ବୋଲି ଆପଣଙ୍କର ଜାଣିଛି, କେତେଜଣ ପିଲାଙ୍କ କଥାବାର୍ତ୍ତା ବି ଚାଲିଛି, ଆପଣ ଯୋଗ ବି ଦେଇପାରିବେ। ଏବଂ ସେଥିପାଇଁ ଆପଣଙ୍କର ଯେଉଁ ରହିଛି, ମୁଁ ଆପଣଙ୍କୁ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖେଇ PDFଟି ଆପଣ ଦେଖିବେ। ସେ PDFର ଆପଣଙ୍କର ଯାହା ବି ରହିଛି ସେ PDF ସହିତ ଆଟାଚ୍ କରିକି ଆପଣ ଗୋଟେ ଆପ୍ଲିକେସନ୍ ସମସ୍ତେ ସାଇନ୍ କରିକି ଆମେମାନେ ମଧ୍ୟ ଜଏନ୍ କରୁଛୁ ଆପଣଙ୍କର ଯେଉଁ ରହିଛି ଷ୍ଟ୍ରାଇକ୍ ଜଏନ୍ କରୁଛୁ ବୋଲି ଆପଣ ବୋର୍ଡ଼ରେ ସବମିଟ୍ କରିଦିଅନ୍ତୁ। ଦେନ୍ ଆପଣ ଷ୍ଟ୍ରାଇକ୍ କଲେ ଆପଣଙ୍କ ପାଖରେ ଇନଫର୍ମେସନ୍ ରହିବ ଯେ ଏ ସଙ୍ଗ ସହିତ ଫ୍ରେଶ୍ ପିଲାମାନେ ବି ଅଛନ୍ତି, ତେଣୁ ଆପଣ ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ, ପରମିସନ୍ ବି ଦରକାର ନାହିଁ, କାହିଁକିନା ତାଙ୍କର ପରମିସନ୍ ସେମାନେ ଆଣୁଛନ୍ତି। ତେଣୁ ଆଶା କରିବି ଆପଣଙ୍କୁ ଏଥର ଜଷ୍ଟିସ୍ ମିଳିପାରିବ, କିନ୍ତୁ ହଁ ଟ୍ରାନ୍ସପରେନ୍ସି ରହିବା ଦରକାର, ନା କି ସବୁ ପିଲାଙ୍କୁ ପାସ୍ କରିବା ଦରକାର, ସେମିତି ନାହିଁ। ସେମିତି ହେଲେ ବି ସେମିତି ଯଦି ହେଉଛି ତାହେଲେ ଅନ୍ୟ ପିଲାମାନେ ବି ଗୋଟେ ଆଇନ ଆଶ୍ରୟ ନେବେ ଏବଂ ସମସ୍ତଙ୍କୁ ପାସ୍ କରାଇଦେବାଟା ଆପଣ ବି ଚିନ୍ତା କରିପାରୁଥିବେ, ସମସ୍ତଙ୍କୁ ପାସ୍ କରାଇଦେବା, ଯେ ଯଦି 5-6 ରକ୍ତ 10 ରକ୍ତ 20 ରକ୍ତ 40 ରକ୍ତ ତ ପାସ୍ କରାଇଦେବାଟା ସେ ଫରେ ମୁଁ ବି ନୁହେଁ, ଏବଂ ପିଲାମାନେ କେବେ ଫରେ ଆସିବେନି ବୋଲି ମୁଁ ଆଶା କରୁଛି। ଆଣ୍ଡ ଯଦି ବି ସେମିତି ବୋର୍ଡ଼ କରେ ପ୍ରେସର୍ ଆସି କରେ ତାହେଲେ ଆପଣଙ୍କର ଯେଉଁ ରହିଛି ଜନସ୍ୱାର୍ଥ ମାମଲା ହେଇଯିବ। ଓକେ, ତ ଆପଣ ଜାଣିପାରୁଥିବେ କ'ଣ ହେଉଛି ପରିସ୍ଥିତି ବର୍ତ୍ତମାନ। ମୁଁ ଆପଣଙ୍କୁ PDF ଦେଖାଇଦେବି ଯାହାକି ସେମାନଙ୍କ ଦାବିର ରହିଛି ଏବଂ ଷ୍ଟ୍ରାଇକ୍ କରିବେ ବୋଲି ସେମାନଙ୍କ ରହିଛି ବୋର୍ଡ଼କୁ ଚେତାବନୀ ଦେଇଛନ୍ତି। ବୋର୍ଡ଼ ସଭାପତିଙ୍କୁ ଦେଖିନେବା ଏବଂ ତା ପରବର୍ତ୍ତୀ ମୁଁ ଡିସିସନ୍ ଆପଣଙ୍କର, ଆପଣ ଷ୍ଟ୍ରାଇକ୍ ଯୋଗ ଦେବେ ନ ଦେବେ ଏବଂ କିପରି ଯୋଗ ଦେଇପାରିବେ ମୁଁ ଆପଣଙ୍କୁ କହିସାରିଛି। ଆପଣ ନିଶ୍ଚିତ ଭାବରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି ସେ ଜିନିଷ ଫଲୋ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଚାଲନ୍ତୁ ଦେଖିବା, ଦେଖନ୍ତୁ ଆପଣଙ୍କର ରହିଛି ଷ୍ଟେଟ୍ ଏସ୍କାଡ଼ା ଟିଚର୍ ଆସୋସିଏସନ୍ ଓଡ଼ିଶା ଭୁବନେଶ୍ୱର, ଏବଂ ତାଙ୍କର ଚିଠି ରହିଛି ମାନ୍ୟ ଶ୍ରୀଯୁକ୍ତ ସଭାପତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଏବଂ 24/12/2019 ଚିଠି ରହିଛି। ଆପଣ ଦେଖନ୍ତୁ ବିଷୟ ରହିଛି 16/1/2019 ତାରିଖ ଦିନ ଆପଣଙ୍କର ଯେଉଁ OTT ଏକ୍ଜାମ୍ ହେଇଥିଲା ପୁନର୍ବିଚାର ତା'ର କରିବା ପାଇଁ, ଏବଂ ଫଳ ବାତିଲର ପୁନର୍ବିଚାର, ଏବଂ ଚଳିତ ବର୍ଷର ଯେଉଁ ପ୍ରଶ୍ନ ବ୍ୟାପକ ତ୍ରୁଟି ମନମୁଖୀ ଫଳ ପ୍ରକାଶ କରିବା ସମ୍ପର୍କରେ। ଦେଖନ୍ତୁ ମହାଶୟ, ରାଜ୍ୟ ସରକାର OTT ପରୀକ୍ଷା ନିୟନ୍ତ୍ରଣ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କଟକକୁ ଦାୟିତ୍ୱ ଦେଇଛନ୍ତି। ବର୍ଷକୁ 2 ଥର OTT ପରୀକ୍ଷା କରିବାର ନିୟମ ଥିଲାବେଳେ ପରୀକ୍ଷା କେବେ ହେଉ ତାହା ଶୁଣନ୍ତୁ। ଏ ଆପଣ ଗୋଟେ ଜିନିଷ NCT ଫଲୋ କରି ଲେଖନ୍ତୁ, ମୁଁ ଆପଣଙ୍କୁ କାହା ବିରୁଦ୍ଧରେ ନୁହେଁ, କିନ୍ତୁ କହୁଛି ଆପଣଙ୍କୁ ବର୍ଷକୁ 2 ଥର OTT ପରୀକ୍ଷା କରିବା ନିୟମ ଅଛି, କିନ୍ତୁ ସେଇଟା ହେଉଛି ଇନ୍ ମ୍ୟାକ୍ସିମମ୍ ଗୋଟେ ମିନିମମ୍ ଗୋଟେ ଥର ଆପଣ ଦେଖିପାରିବେ NCT କ୍ଲିୟର ମେନ୍ସନ୍ ଅଛି, ମିନିମମ୍ ଗୋଟେ ଥର କରିବେ। ଆଣ୍ଡ ମ୍ୟାକ୍ସିମମ୍ ଆପଣ 2 ଥର କାହିଁ 5 ଥର କରୁନାହାନ୍ତି, କିଛି ଅସୁବିଧା ନାହିଁ, ଯିଏ କ'ଣ କରିପାରିଲା ସେ କରିବ, କିଛି ଅସୁବିଧା ନାହିଁ। ତେଣୁ ଓକେ, ଦେଖନ୍ତୁ ଆପଣଙ୍କର ଗୋଟେ ଏପଟେ ରାଜ୍ୟର ଗଣଶିକ୍ଷକ ଶିକ୍ଷା ସହାୟକମାନେ OTT ପରି ଯୋଗ୍ୟତା ହାସଲ କଲେ ନିୟମିତ ହେବା ନିର୍ଦ୍ଦେଶ ଥିବାରୁ ସେମାନେ ନିୟମିତ ହେବାରୁ ବଞ୍ଚିତ ହୋଇଛନ୍ତି। OTT ପରୀକ୍ଷାର କୌଣସି ନିର୍ଦ୍ଦେଶତା ନଥିବା ବେଳେ ଦୀର୍ଘ 2 ବର୍ଷ ବ୍ୟବଧାନରେ ଗତ 16/1/2019 ତାରିଖ OTT ପରୀକ୍ଷା ହୋଇଥିଲା, ସେହି ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ୍ ଆଉ ଦେଖାଇ ବୋର୍ଡ କର୍ତ୍ତୃପକ୍ଷ ବିନା ତଦନ୍ତ ପ୍ରମାଣ ବାତିଲ କରିଥିଲେ। ସେ ଫଳରେ 22,512 ପରୀକ୍ଷାର୍ଥୀ ହତାଶ, ତାଙ୍କ ସେମାନେ ଯେଉଁ କଥା ଲେଖିଛନ୍ତି। ଓକେ, କିଏ ଭାଇରାଲ୍ କଲା, କେଉଁଠୁ ଭାଇରାଲ୍ ହେଲା ତାର ଅଦ୍ୟାବଧି ପ୍ରମାଣ ନାହିଁ। ପ୍ରକୃତ ଦୋଷୀକୁ ଦ୍ୱାରା ନଯାଇ 22,512 ଜଣ ପରୀକ୍ଷାର୍ଥୀଙ୍କୁ ଏକତରଫା ନିଷ୍ପତ୍ତିରେ ମନଇଚ୍ଛା ଦଣ୍ଡିତ କରାଗଲା। ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପୂର୍ବରୁ ଦୀର୍ଘ ଦିନ ପ୍ରସ୍ତୁତ ହୋଇଥାଏ, ପରୀକ୍ଷାର ବିଧି ବ୍ୟବସ୍ଥା ଅନୁଯାୟୀ ଅତି ବେଶୀରେ ସେ 1 ମାସ ମଧ୍ୟରେ ପୁନଃପରୀକ୍ଷା କରିବା କଥା, କିନ୍ତୁ ବୋର୍ଡ଼ ତାହା ନ କରି 8 ମାସ ବିଳମ୍ବରେ 5/8/2019 ତାରିଖ ଠାରୁ ଦିନକୁ 3 ଦିନ 3 ପର୍ଯ୍ୟାୟରେ OTT ପରୀକ୍ଷା କରାଗଲା। ବାହାର ରାଜ୍ୟରେ ଏକ ସଂସ୍ଥାକୁ ଟେଣ୍ଡର ଦେଇ ବୋର୍ଡ କର୍ତ୍ତୃପକ୍ଷ ହାତ ବାନ୍ଧି ବସିଲେ। ପରୀକ୍ଷାର୍ଥୀମାନେ ଓଡ଼ିଆ ଭାଷା ଚୟନ କରିଥିବା ବେଳେ ପ୍ରଶ୍ନପତ୍ରରେ ଭାଷାର ସାମଞ୍ଜସ୍ୟ ରହୁନଥିବା ପ୍ରଶ୍ନପତ୍ରରେ ଅନେକ ତ୍ରୁଟି ସହିତ ଭାଷାରେ ଅନୁବାଦ କରାଇ ତାହାକୁ ମାତୃଭାଷା ନହୋଇ ତେଲୁଗୁ ବଙ୍ଗାଳୀ ଭଳି ମନେ ହୋଇଛି, ଯାହାଦ୍ୱାରା ପରୀକ୍ଷାର୍ଥୀମାନେ ପ୍ରଶ୍ନକୁ ସଠିକ୍ ଭାବେ ବୁଝିପାରିବାରେ ଅସହାୟତା ପ୍ରକାଶ କରିଛନ୍ତି। ବିଭାଗରେ କାର୍ଯ୍ୟ କରୁଥିବା ପ୍ରାୟ 45ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ କମ୍ପ୍ୟୁଟର ଜ୍ଞାନ ନଥିଲା ବେଳେ ଚଳିତ ବର୍ଷ ଅନ୍ଲାଇନ୍ OTT ପରୀକ୍ଷାର୍ଥୀମାନେ ମାନସିକ ସ୍ତରରେ ଆଘାତ ସୃଷ୍ଟି କରିଛି। ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପାଇଁ ବାହାର ଜିଲ୍ଲାକୁ 250-400 ଠିକ୍ ଅଛି, କିନ୍ତୁ ଗୋଟେ କମ୍ପ୍ୟୁଟର ନଲେଜ୍ ନଥିଲା ଏବଂ ସେଥିପାଇଁ ପରୀକ୍ଷା କରାଗଲା, ସେଇଟା ଆକ୍ସେପ୍ଟେବୁଲ୍ ନୁହେଁ। ଆପଣଙ୍କ ଅପଡ଼େଟ୍ ରହିବା ଦରକାର, କାହିଁକିନା ସମସ୍ତଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯାଇଥିଲା, ପ୍ରାଇମେରୀ ଲେବୁଲ୍ ବି ଦିଆଯାଇଥିଲା। ଓକେ, ଦେଖନ୍ତୁ OTT ପରୀକ୍ଷାକୁ ସ୍ୱଚ୍ଛତା କରିବା ପାଇଁ ଆଳରେ ଅନ୍ଲାଇନ୍ ପରୀକ୍ଷା କରାଗଲା, କିନ୍ତୁ ତାହା ମଧ୍ୟ ଭାଇରାଲ୍ ହେଲା, ଯାହାକି 6 ତାରିଖ ଦିନ ଭାଇରାଲ୍ ହେଇଥିଲା। ବୋର୍ଡ କର୍ତ୍ତୃପକ୍ଷ ଅନ୍ଲାଇନ୍ ପ୍ରଶ୍ନର ଭାଇରାଲ୍କୁ ସ୍ୱୀକାର କରିଛନ୍ତି ଏବଂ ଅପରାଧୀକୁ ଧରାପଡ଼ିବା କଥା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 16/1/2019 ତାରିଖରେ ହୋଇଥିବା ଭାଇରାଲ୍ରେ ପ୍ରମାଣ ନାହିଁ, ଦୋଷୀକୁ ଦଣ୍ଡ ଦିଆଯାଇ ନାହିଁ, କିନ୍ତୁ ପରୀକ୍ଷା ସରିବାର 2 ଘଣ୍ଟା ପରେ ପରୀକ୍ଷାକୁ ବାତିଲ କରିଦିଆଗଲା, ଫଳରେ ହଜାର ହଜାର ଯେଉଁ ଥିଲେ ପରୀକ୍ଷାର୍ଥୀ ଭବିଷ୍ୟତ ଅନ୍ଧାର ହୋଇଗଲା। ପୁନର୍ବାର ଗତ 5/8/2019 ଆରମ୍ଭ ହୋଇ 18/8/2019 ପର୍ଯ୍ୟନ୍ତ ଚାଲିଲା ଏବଂ 22 ତାରିଖ ଦିନ ପରୀକ୍ଷା ହୋଇଛି। ତେବେ ସେହି ପ୍ରଶ୍ନପତ୍ର ବ୍ୟାପକ ତ୍ରୁଟି ଥିଲା ଏବଂ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଏହାକୁ ସେତେବେଳେ ମହାସଂଘ ତରଫରୁ ବୋର୍ଡ଼ ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଥିଲା।
ମହାସଂଘ ଏବଂ ପରୀକ୍ଷାର୍ଥୀଙ୍କ ତରଫରୁ ହୋଇଥିବା ଅଭିଯୋଗକୁ ଭୂକ୍ଷେପ ନ କରି ବୋର୍ଡ କର୍ତ୍ତୃପକ୍ଷ 5/10/2019 ତାରିଖରେ ପ୍ରଶ୍ନର ନମୁନା ବୋର୍ଡର ୱେବସାଇଟ୍ରେ ପ୍ରକାଶିତ କଲେ। ସେଥିରେ ମୂଳ ପ୍ରଶ୍ନପତ୍ରରୁ ସଂଶୋଧିତ କରି ଛଡ଼ାଯାଇଥିବାରୁ ସୂଚନା ମିଳିବା ସହିତ ଉତ୍ତରରେ ଅନେକ ତ୍ରୁଟି ଦେଖାଯାଇଥିଲା। ଏସବୁ ତ୍ରୁଟି ସମସ୍ୟାକୁ ବିରୋଧ କରି ଗତ 14/10/2019 ତାରିଖରେ ବୋର୍ଡ କାର୍ଯ୍ୟାଳୟରେ ଘେରାଉ କରାଯାଇଥିଲା। ପରେ ଏହାପରେ ଗତ 21/10/2019 ମଧ୍ୟ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଅଧ୍ୟକ୍ଷତାରେ ଓଟିଡ଼ି ସମ୍ପର୍କିତ ବୈଠକ ହୋଇଥିଲା। ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନେବାକୁ ବୈଠକରେ ଆଲୋଚନା ହୋଇ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଯେଉଁ ଫଳ ପ୍ରକାଶ ପାଇଛି ତାହାକୁ କେତେ ମାର୍କ ଦେଇଛନ୍ତି ଏବଂ ତାର କୌଣସି ସଠିକତା ନାହିଁ, ଏହା ବୋର୍ଡ କେଉଁ ନିୟମରେ କହିଲା ତାହାର ସନ୍ଦେହ ହେଉଛି। ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ଏବଂ ନିରପେକ୍ଷ ଫଳ ପ୍ରକାଶ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେଣୁ ଆସନ୍ତା 28/12/2019 ତାରିଖ ସୁଦ୍ଧା ମହାସଂଘ ସହିତ ଆଲୋଚନା କରି ସମାଧାନ କଲେ ଆଗାମୀ ଦିନରେ ମହାସଂଘ ତରଫରୁ ବୋର୍ଡ କାର୍ଯ୍ୟାଳୟ ଆଗରେ ନକଲେ ତ ଧାରଣା ଦେବେ ବୋଲି ସେମାନେ ଅହରାତ୍ର ଧାରଣା ଦେବେ ବୋଲି କହିଛନ୍ତି। ଏବଂ ଦାବି କ'ଣ ରହିଛି ଦେଖନ୍ତୁ, 16/1/2019 ତାରିଖରେ ଯେଉଁ ପରୀକ୍ଷା ହୋଇଥିଲା ଅନ୍ୟ ବାତିଲ କରାଯାଇଥିଲା, ତାର ପରୀକ୍ଷା ଫଳ ପ୍ରକାଶ କରାଯାଉ। ଏଇଟା ହୁଏତ ମୋତେ ଲାଗୁଛି ସମ୍ଭବ ନୁହେଁ, ଆପଣଙ୍କର 16/1 ଯେଉଁ ପରୀକ୍ଷା ହେଇଥିଲା ତାର ଭାଇରାଲ ହେଇଥିଲା, ତେଣୁ ପରୀକ୍ଷା ଫଳ ତ ପ୍ରକାଶ କରାଯିବ ନାହିଁ, କିନ୍ତୁ ଦୋଷୀକୁ ଧରାଯାଉ, ଦୋଷୀକୁ ଆରେଷ୍ଟ କରାଯାଉ, ତା ଏଗେନଷ୍ଟରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ସମସ୍ତେ ଜାଣିଛେ ଯେ ଏଥିରେ ବୋର୍ଡ କାର୍ଯ୍ୟାଳୟର କୌଣସି ମାନେ ଅଫିସର ହୁଅନ୍ତୁ, କୌଣସି କର୍ମଚାରୀ ହୁଅନ୍ତୁ ସମ୍ପୃକ୍ତ ଥିବେ, ତେଣୁ ତାଙ୍କୁ ଧରିବାର ପଛଘୁଞ୍ଚା ଦିଅନ୍ତୁ ନାହିଁ, ଧରନ୍ତୁ। କିନ୍ତୁ 1/5 ମୁଁ ସହମତ ନୁହେଁ ଯେ ଏହି ତାରିଖରେ ରେଜଲ୍ଟ ବାହାର କରାଯାଉ, ଏହା ସହିତ ମୁଁ ସହମତ ହୋଇପାରିବି ନାହିଁ। ଓକେ, 5/8/2019 ତାରିଖଠୁ ହୋଇଥିବା ଓଟିଡ଼ି ପରୀକ୍ଷାରେ ଯେଉଁ ବ୍ୟାପକ ତ୍ରୁଟି ହୋଇଛି ବୋର୍ଡ ତରଫରୁ ବିଚାର କରି ସମସ୍ତ ପରୀକ୍ଷାର୍ଥୀଙ୍କୁ ପାସ୍ କରାଯାଉ। ଏଇଟା ବି ଦାବି ଯାହା ରହିଛି 1/2 ମୁଁ ସହମତ ହୋଇପାରିବି ନାହିଁ, ସମସ୍ତ ପରୀକ୍ଷାର୍ଥୀଙ୍କୁ ପାସ୍ କରିବା ସପକ୍ଷରେ ମୁଁ ବି ନୁହେଁ। ଓକେ, ତେଣୁ ଅନଲାଇନ୍ ପରୀକ୍ଷା ପାଇଁ ଯେଉଁ ସଂସ୍ଥା ଟେଣ୍ଡର ନେଇ ଏଭଳି ଲକ୍ଷ ଲକ୍ଷ ପିଲାଙ୍କ ଭାଗ ସହିତ ଖେଳିଛି ତାକୁ କଳା ତାଲିକାଭୁକ୍ତ କରି ଦଣ୍ଡିତ କରାଯାଉ ଏବଂ ଆପଣଙ୍କ ଅବଗତି ନିମନ୍ତେ କାର୍ଯ୍ୟାନୁଷ୍ଠାନ ଜଣାଇ ଦିଆଗଲା। ତେଣୁ ନିଶ୍ଚିତ ଭାବେ ଏଇଟା ସହିତ ମୁଁ ସହମତି, ନିଶ୍ଚିତ ଭାବରେ ଯିଏ ଏମିତି କରିଛି ତା ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ପରୀକ୍ଷା ଫଳ ଯେଉଁଭଳି ଭାବେ ପ୍ରକାଶ ପାଉଛି ତାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଦୋଷୀ ତୁରନ୍ତ ଦଣ୍ଡ ସହିତ ପରୀକ୍ଷାର୍ଥୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏଇଟା ସହିତ ବି ମୁଁ ସହମତ, ଯେଉଁ ରହିଛି ଟେମ୍ପରିଂ କରୁଛନ୍ତି ସେମାନେ କୋଶ୍ଚିନ୍କୁ ଠିକ୍ କରୁଛନ୍ତି ସେଇଟା ନିହାତି ଭାବରେ ହେବା ଦରକାର। ଏବଂ ଯଦି ଆପଣ କିଛି କଣ୍ଟାକ୍ଟ କରିବାର ଅଛି, ଆପଣ ସଭାପତି ରହିଛନ୍ତି ବୁଲୁ ବେହେରା, ଆପଣ କ'ଣ କରିପାରିବେ, ବା ଆପଣଙ୍କର ଶିବଲାଲ ସାହୁ ରହିଛନ୍ତି କ'ଣ କରିପାରିବେ ଏବଂ ଆପଣ ଷ୍ଟାଇଲ୍ରେ ଯୋଗ ଦିଅନ୍ତୁ। କିନ୍ତୁ ଗୋଟେ କଥା, ଆପଣ ଏଇ ଦାବି ଭିତରୁ କାହା ସହିତ ଏକମତ, କାହା ସହିତ ଏକମତ ନୁହେଁ, ଆପଣ ନିଶ୍ଚିତ କର୍ମକାଶ ଜଣାଇବେ, କିନ୍ତୁ ମୁଁ 1/2 ସହିତ ଏକମତ ନୁହେଁ, ମୋର ଭିନ୍ନ ମତାମତ ମୁଁ ଆପଣଙ୍କୁ ସାମ୍ନାରେ ପ୍ରେଜେଣ୍ଟ କରିସାରିଛି। ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନ୍ଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେମାନେ ଦେଇ ଦିଅନ୍ତୁ।